ଆଜି 23 ବର୍ଷ ପରେ ତାଙ୍କ ନାମରେ ପ୍ରତିଷ୍ଠିତ ଦଳରେ ମୁଁ ଯୋଗ ଦେଉଛି ଏବଂ ମୁଁ ବିଚାର କରୁଛି ଯେ ଭାରତର ଏବଂ ଓଡ଼ିଶାର ରାଜନୈତିକ ଅବସ୍ଥା ଯାହା ସେଥିରେ ସବୁ ରାଜନୈତିକ ଶକ୍ତିମାନେ ବିଚାର ଅନୁସାରେ ସଂଗଠିତ ହେବା ଦରକାର। ବହୁ ପୂର୍ବରୁ କହିଛି ବ୍ୟକ୍ତି ଏବଂ ଦଳ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହନ୍ତି ପ୍ରସଙ୍ଗ ଏବଂ ବିଚାର ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଜି ଆମ ପାଖରେ ଦୁଇଟି ପ୍ରସଙ୍ଗ ଦେଶ ପାଇଁ ଭାରତ ବିଚାରର ଗୋଟିଏ ପ୍ରସଙ୍ଗ ଉଠିଛି ଏବଂ ଓଡ଼ିଶା ପାଇଁ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ଏବଂ ବିକାଶ କଥା ମଧ୍ୟ ଉଠୁଛି। ତେଣୁ ମୁଁ ଭାବୁଛି ଭାରତ ବିଚାର ଯେଉଁ ସଙ୍କଟରେ ଅଛି ଏବଂ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ସବୁ ରାଜନୈତିକ ଶକ୍ତି ଛୋଟ ବଡ଼ ନିଜ ନିଜ ଦୃଷ୍ଟିକୋଣରୁ ସଂଗଠିତ ହେବା ଦରକାର ଏବଂ ନିର୍ଣ୍ଣାୟକ ଭୂମିକାରେ ନିଜେ ରହି ବିକାଶ ପଦ୍ଧତିକୁ ଏବଂ ସ୍ୱାର୍ଥ ସ୍ୱାଭିମାନକୁ ଏବଂ ବିଚାରକୁ ସୁରକ୍ଷିତ ରଖିବା ପାଇଁ ଆଗେଇ ଆସିବା ଦରକାର। ଓଡ଼ିଶାରେ କୃଷକ ଏବଂ କୃଷି ଯଦି କେନ୍ଦ୍ରବିନ୍ଦୁରେ ନ ରହିବ ଓଡ଼ିଶାର ବିକାଶ ସବୁବେଳେ ଅଧୁରା ରହିବ। ତେଣୁ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ପ୍ରାଇସ୍ ଏବଂ ଅନ୍ୟ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବା।